आंध्रप्रदेश राज्य को निजर परिवार प्रतिपोषण पाई जाइथिबा युवक रोगरे पड़िछंती। बालियापाल ब्लॉक रो विष्णुपुर ग्राम पंचायत रो नयाबली ग्राम रो त्रिलोचन दळाई को पुओ संतोष आंध्रप्रदेश रो एक घरोई कंपनी रे काम करूथिले। संतोष काम करी जहां आणुथिले दुई रोगीना बापा ओ मां रो चिकित्सा करूथिबा सहित निजे चळुथिले। हठात काम करूथिबा समय रे पेटरे एक जंत्रणा अनुभव कले। संतोष को गुरुतर अवस्था रे पाखरे थिबा किछि ओडिया पिला आंध्रप्रदेश एक सरकारी डाक्तरखाना रे भर्ती करिथिले, किंतु जीवन मृत्यु सह संघर्ष करूछंती संतोष। तेबे बाहर राज्य रे पुर चिकित्सा पई अर्थ साजिछि बाधक। बापा मां लुह लहु को एकाठी करी जेतेबेले विफल होंती सेतेबेले भिक्षा मागिबा छोडा आउ कोनोसी उपाय नथाय। कहिमि कर तिलुचन दळाई को पुओ संतोष दळाई ଯାଇଥିଲେ ବାହାରକୁ ଖଟିବା ପାଇଁକି, ଆଉ ବାହାର ଦେଶର ଖଟିତେ ଯାଇଥିଲେ। ସେଠି ରୋଗର ଛୁଆ ପଡ଼ିଛି, ଆଜି ପାଞ୍ଚ ଛଅ ଦିନ ହେଲା। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛେ, ସରକାରଙ୍କୁ ଏତିକି ଅନୁରୋଧ କରୁଛେ, ତାଙ୍କ ଛୁଆକୁ ଆଣିବାର ବ୍ୟବସ୍ଥା କରନ୍ତୁ ଆମ ଓଡ଼ିଶାକୁ, ଆଉ ଛୁଆଙ୍କ ପାଇଁ କିଛି ସହାୟତା ସହଯୋଗ କରନ୍ତୁ, ଏତିକି କଥା କହୁଛି। ସବୁଆଡ଼ୁ ନିରାଶ ହେବା ପରେ ନିଜ ମମତାକୁ ବଞ୍ଚାଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣାଇ ନିଅନ୍ତି ବାପା ମା ଓ ଗ୍ରାମର କିଛି ସମ୍ପର୍କୀୟ। ବାବୁ କିଛି ସାହାଯ୍ୟ କର, ବାବୁ ମା କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ଅପରେସନ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି, ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ଗାନ୍ଧୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ହେଉଛନ୍ତି। ତେବେ ଛଅ ଦିନ ବିତି ଯାଇଥିଲେ ବି ସନ୍ତୋଷ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ପାଇଁ ବାପା ସଞ୍ଚିତ ଅର୍ଥ ସାରିଛନ୍ତି। ଅତ୍ୟନ୍ତ ଗରିବ ପରିବାର ପାଖରେ ଥିବା ଓଡ଼ିଆ ପିଲାମାନଙ୍କୁ ସହାୟତାରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ପରିବର୍ତ୍ତନ ଆସିନି। ଡାକ୍ତର କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ଅର୍ଥ ଆବଶ୍ୟକ ହେବ। ଆମେ ଆଉ କ'ଣ କହିବୁ, ଗ୍ରାମରେ ତାଙ୍କର ବାପା ମା ଭିକ୍ଷା ମାଗୁଛନ୍ତି, ଗ୍ରାମବାସୀଙ୍କୁ ହାତ ପ୍ରତି ତାଙ୍କ ଗୋଟେ ମାତ୍ର ପୁଅ ଆଉ ପେଟ ବିକଳରେ ଯାଇଥିଲେ ହାଇଦ୍ରାବାଦରେ କାମ କରିବାକୁ, ଯାହାକି ରୋଗାକ୍ରାନ୍ତ ହୋଇ ମେଡ଼ିକାଲରେ ଆଜି ପାଞ୍ଚ ଛଅ ଦିନ ହେଲା ପଡ଼ିଯାଇଛି। ତେଣୁ ସେମାନେ ଯେ ଗ୍ରାମରେ ଭିକ୍ଷା ମାଗୁଛନ୍ତି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ଏକମାତ୍ର କୁଳଶୂନ୍ୟ ହୋଇଯାଉ, ମାଆର କୁଳଶୂନ୍ୟ ହୋଇଯାଉଛି। ତେଣୁ ଦୟାକରି ପ୍ରଶାସନ ଏ ବିଷୟରେ ଯଦି କିଛି ସାହାଯ୍ୟ କରିପାରିବେ, ହୁଏତ ତା'ର ଫେରି ପୁତ୍ରକୁ ସେ ଫେରିପାରିବେ ବୋଲି ମୋର ଆଶା ଏବଂ ଭରସା। ଅତି ଗରିବ ଅର୍ଥ ଯୋଗାଡ଼ କରିବାରେ ଅସକ୍ଷମ, ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ପୁଅର ଚିକିତ୍ସା, ସ୍ଥାନୀୟ ପ୍ରଶାସନ ଓ ସମାଜସେବୀ ଓ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦ, ବାଲିଆପାଳ ତହସିଲଦାର, ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ ଯେ ତାଙ୍କର ପୁଅକୁ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆଣି ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଅନୁରୋଧ। ତେବେ ଦୁଇ ରୋଗିଣା ବାପା ମାଆର ଏକମାତ୍ର ସାହାରା ସନ୍ତୋଷ ଏବଂ ଗ୍ରାମବାସୀଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ ଯେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରାଯାଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।